ସଂରକ୍ଷଣର ରକ୍ତଛିଟା, ସଂରକ୍ଷଣ ଏକ ଶୁଖିଲା ହାଡ଼। ଭାରତ ସ୍ୱାଧୀନତା ପାଇବାର 77 ବର୍ଷ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି ଯାହା ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଦେଶରେ ଗଠିତ ପ୍ରତ୍ୟେକ ସରକାରଙ୍କୁ ଏହି କାର୍ଯ୍ୟକୁ ପ୍ରାଥମିକତା ଭିତ୍ତିରେ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ତର୍ଜାତି ବିବାହ ବା ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରୋତ୍ସାହିତ କରିବା ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସଂରକ୍ଷଣ ସମାପ୍ତ କରିବା ପରି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶରେ ଏମିତି କୌଣସି ସରକାର ଗଠନ କରାଯାଇ ନାହିଁ ଯାହା ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ଏହି କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ କରିଛି। ସମ୍ବିଧାନରେ ଏକ ବ୍ୟବସ୍ଥା ଥିଲା ଯେ ଦେଶରେ ଜାତିଭେଦକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ଏବଂ 30 ବର୍ଷ ମଧ୍ୟରେ ସଂରକ୍ଷଣକୁ ରଦ୍ଦ କରାଯିବା ଉଚିତ। ଏହାର ଅର୍ଥ 1980 ମସିହା ସୁଦ୍ଧା ଏହି କାର୍ଯ୍ୟ ସରିଯିବା କଥା, କିନ୍ତୁ ଗତ 77 ବର୍ଷ ମଧ୍ୟରେ ଏହା ହୋଇନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଭାରତରେ କୌଣସି ସରକାର ଏହି କାର୍ଯ୍ୟ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆଜିର ଅଧ୍ୟାୟରେ ଆମେ ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ସଂରକ୍ଷଣ ହେଉଛି ଏକ ପ୍ରସଙ୍ଗ ଯେଉଁଥିରେ ପ୍ରତିଦିନ ରାଜନୀତି କରାଯାଏ। କେହି କେହି ଲୋକ କୁହନ୍ତି ସଂରକ୍ଷଣ ବନ୍ଦ କରନ୍ତୁ, ଆଉ କେହି କୁହନ୍ତି ସଂରକ୍ଷଣ ଜାରି ରଖିବାକୁ ଦିଅନ୍ତୁ। କିନ୍ତୁ ସଂରକ୍ଷଣ ପଛରେ ଲୁଚି ରହିଥିବା ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟକୁ କୌଣସି ବ୍ୟକ୍ତି ବୁଝିବାରେ ସକ୍ଷମ ହୋଇନାହାନ୍ତି। ପରିଶେଷରେ କ'ଣ ଏମିତି ଘଟିଲା ଯେ 30 ବର୍ଷରେ ସମ୍ପୂର୍ଣ୍ଣ ହେବାକୁ ଥିବା ଯୋଜନା 77 ବର୍ଷ ହୋଇଗଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ? ଏହା ଚିନ୍ତା କରିବା ଉଚିତ। ଏହା ଅତ୍ୟନ୍ତ ଗମ୍ଭୀର ବିଷୟ ଯାହା ଉପରେ ସମସ୍ତ ଲୋକମାନେ ଭାବିବା ଉଚିତ। ଆଜି ମଧ୍ୟ ମୂଳ ନିବାସୀମାନେ ସଂରକ୍ଷଣ ଦାବି କରୁଛନ୍ତି। ଏହା ପଛର ମୁଖ୍ୟ କାରଣ ହେଉଛି ଯେ ମୂଳ ନିବାସୀମାନଙ୍କୁ ଅର୍ଥାତ୍ SC, ST, OBC ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ଅଧିକାର ଦିଆଯାଉନାହିଁ। ଅସଲ କଥା ହେଉଛି ଉପରେ ଉପରେ ସଂରକ୍ଷଣକୁ ବିରୋଧ କଲେ ବି ଭିତରେ ଭିତରେ ବ୍ରାହ୍ମଣ ସଂରକ୍ଷଣକୁ ବଜାୟ ରଖିବାକୁ ଚାହାନ୍ତି, କାରଣ ଏଠାରେ ଏକ ସର୍ତ୍ତ ଅଛି ଯେଉଁଠାରେ ମୂଳ ନିବାସୀ ଲୋକମାନେ ସଂରକ୍ଷଣର ଲୋଭରେ ସରକାରୀ କାଗଜପତ୍ରରେ ନିଜ ଜାତି ଲେଖନ୍ତି ଏବଂ ଜାତି ବ୍ୟବସ୍ଥାକୁ ବଞ୍ଚେଇ ରଖନ୍ତି। ସଂରକ୍ଷଣରେ ଲୋଭରେ ଆଜି ମୂଳ ନିବାସୀ ଜାତି ପ୍ରଣାଳୀ ବଞ୍ଚାଇ ରଖିଛନ୍ତି ଏବଂ ବ୍ରାହ୍ମଣମାନେ ସେମାନଙ୍କର ଧାର୍ମିକ ଶାସ୍ତ୍ରରେ ଉଲ୍ଲେଖ ହୋଇଥିବା ଜାତି ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ ସଂରକ୍ଷଣର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଚିନ୍ତା କରିବାର ବିଷୟ ହେଉଛି ସଂରକ୍ଷଣରୁ କିଏ ପ୍ରକୃତରେ ଲାଭବାନ ହେଉଛି? ତେବେ ଏହାର ସରଳ ଉତ୍ତର ହେଉଛି ବ୍ରାହ୍ମଣମାନେ ହିଁ ଏଥିରେ ଲାଭବାନ ହେଉଛନ୍ତି। ସଂରକ୍ଷଣ ଆଧାରରେ ଆଜି ବି ଜାତି ବ୍ୟବସ୍ଥା ବଞ୍ଚି ରହିଛି। ଏହି ବିଗତ କିଛି ଦିନରେ ଜାତିଗତ ଭେଦଭାବ ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଅଛୁଆଁ କହି କାହାକୁ ପିଟି ପିଟି ମାରି ଦିଆଯାଉଛି, କାହାର ହାତ କାଟି ଦିଆଯାଉଛି, କାହାକୁ ଅଛୁଆଁ ଜାତିର କହି ଘୋଡ଼ା ଉପରେ ବିବାହ କରିବାକୁ ଯିବା ପାଇଁ ରୋକାଯାଉଛି, ଛୋଟ ଜାତି ବୋଲି କହି କାହାକୁ ସାମୂହିକ ନଳକୂପରୁ ପାଣି ପିଇବା ପାଇଁ ପ୍ରତିବନ୍ଧକ ଲଗାଯାଉଛି, କାହାକୁ ଅଛୁଆଁ ଜାତି ବୋଲି କହି ସାମୂହିକ ଭୋଜିରେ ଅଲଗା ବସେଇ ଖାଇବାକୁ ଦିଆଯାଉଛି। ଏସବୁ ଅପରାଧିକ ଆଚରଣ କେଉଁମାନେ କରୁଛନ୍ତି ତାହା ଆପଣ ବିଚାର କରନ୍ତୁ। ସିଧାସଳଖ କହିବାକୁ ଗଲେ ସଂରକ୍ଷଣ ଆଧାରରେ ଜାତି ବ୍ୟବସ୍ଥାକୁ ପୋଷଣ ମିଳୁଛି। ପ୍ରତିଯୋଗିତାମୂଳକ ପରୀକ୍ଷଣର ଶେଷ ପର୍ଯ୍ୟାୟ ହେଉଛି ସାକ୍ଷାତକାର ଅର୍ଥାତ୍ ଇଣ୍ଟରଭ୍ୟୁ। ଏଇଠୁ ହିଁ ଆରମ୍ଭ ହୁଏ ଘୋଟାଲା। ସାକ୍ଷାତକାର ନେଲାବାଲା ବା ଏହାକୁ ନିର୍ଦ୍ଧାରିତ କଲାବାଲା ବ୍ୟକ୍ତିମାନେ ପ୍ରାୟତଃ ଜଣେ ଜଣେ ବ୍ରାହ୍ମଣ କିମ୍ବା ବ୍ରାହ୍ମଣବାଦୀ ଅଟନ୍ତି। କୌଣସି ଚାକିରିଟିଏ ପାଇବା ପାଇଁ ତାଙ୍କ ହାତରେ ଥିବା ମାର୍କ ପାସ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ବୈଶ୍ୟଙ୍କୁ ଦେଇଥିବା ସାକ୍ଷାତକାରକୁ ପାସ୍ କରିପାରିବେ ନାହିଁ, ତେବେ ଆପଣ ଚାକିରି ପାଇପାରିବେ ନାହିଁ। ଏଇଠୁ ହିଁ ମୂଳ ନିବାସୀଙ୍କୁ କାଟିକୁଟି ଅଲଗା କରିଦିଆଯାଏ ଏବଂ ଦେଶରେ ସଂରକ୍ଷଣ କିମ୍ବା ଜାତିଭେଦ ସମାପ୍ତ ନ ହେବାର ଏହା ହେଉଛି ଏକ ପ୍ରମୁଖ କାରଣ। ଆଜି ଯଦି କୁହାଯାଏ ଯେ ସଂରକ୍ଷଣ ଏବଂ ଜାତିବାଦ ପରସ୍ପର ପାଇଁ ସହାୟକ ହୋଇଛି, ତେବେ ଏହା କହିବାରେ କୌଣସି ଭୁଲ ହେବ ନାହିଁ। ବ୍ରାହ୍ମଣ ଧର୍ମର ଜାତିଭେଦ ସଂରକ୍ଷଣ ଉପରେ ଆଧାରିତ ଏବଂ ସଂରକ୍ଷଣ ଏହାର ଆଧାର ଅଟେ। ଏହା କିପରି କରାଯାଏ ତାହା ମଧ୍ୟ ବିଚାରଯୋଗ୍ୟ। ଯଦି ଏହାକୁ ଆମେ ବୁଝିବା ନାହିଁ, ଏହା ବିଷୟରେ କହିବା ଅସମ୍ପୂର୍ଣ୍ଣ ରହିବ। ନିକଟରେ ଏକ RTI ଅଧୀନରେ ଖୋଜାଯାଇଥିବା ସୂଚନା ଆଧାରରେ ଏକ ତଥ୍ୟ ପ୍ରକାଶ ପାଇଛି ଯେ ଦେଶରେ ପ୍ରାୟ 90 ଭାଗ ସରକାରୀ ଚାକିରି ବ୍ରାହ୍ମଣ ଶ୍ରେଣୀର। କ୍ଷତ୍ରିୟ, ବୈଶ୍ୟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ ଆଉ ଆଦିବାସୀମାନଙ୍କର 10 ଭାଗ ଚାକିରି ରହିଛି ଏବଂ ଏହା ପୁଣି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଚାକିରି। ଦେଶର ସମସ୍ତ ସରକାରୀ ବିଭାଗରେ କେବଳ ବ୍ରାହ୍ମଣମାନଙ୍କର ସର୍ବୋଚ୍ଚ ପଦପଦବୀରେ ଚାକିରି ରହିଛି। ସରକାରୀ ଚାକିରିରେ ମୂଳ ନିବାସୀଙ୍କୁ ପ୍ରବେଶ କିମ୍ବା ନିଯୁକ୍ତି ନ ଦେଇ ବ୍ରାହ୍ମଣ ଶ୍ରେଣୀ ଏହାର ସୁଯୋଗ ନେଇଥାଏ। ଧରାଯାଉ, କେହି ଜଣେ ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ଶାରୀରିକ ପରୀକ୍ଷା କିମ୍ବା ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ତାପରେ ବ୍ରାହ୍ମଣ ବର୍ଗ ସଂରକ୍ଷଣର ଲାଭ ପାଇଥିବା ଲୋକଙ୍କୁ, ଅର୍ଥାତ୍ ମୂଳ ନିବାସୀମାନଙ୍କୁ, ସଂରକ୍ଷଣର ଲାଭକୁ ଦୁଇଟି ଉପାୟରେ ପାଇବାକୁ ବାରଣ କରିଥାଏ। ପ୍ରଥମ ଉପାୟ ହେଉଛି ପରୀକ୍ଷାକୁ ବାତିଲ କରିବା ଏବଂ ପରବର୍ତ୍ତୀ ସମୟରେ କାହାକୁ ସର୍ବସାଧାରଣରେ ନ ଜଣାଇ ଚୁପଚାପ ପରୀକ୍ଷା କରାଇ ନେବା। ଏହି ଉପାୟରେ ପରୀକ୍ଷାକୁ ଘୁଞ୍ଚେଇ କେବଳ ବ୍ରାହ୍ମଣ ଶ୍ରେଣୀର ପ୍ରାର୍ଥୀମାନଙ୍କୁ ଗୁପ୍ତ ଭାବରେ ସୂଚନା ଦିଆଯାଏ ଏବଂ ସାକ୍ଷାତକାର ପାଇଁ ଡକାଯାଇ ଚାକିରିରେ ରଖାଯାଏ। ଏହିପରି ଭାବରେ ସମ୍ବିଧାନ ମଧ୍ୟ ଉଲ୍ଲଂଘନ ହେଉନାହିଁ, କାରଣ ସମ୍ବିଧାନରେ ଏକ ନିୟମ ଅଛି ଯେ ଯଦି କୌଣସି ସରକାରୀ ଚାକିରି ପାଇଁ କେହି ଉପସ୍ଥିତ ନ ହୁଅନ୍ତି, ତେବେ କେବଳ ଯେଉଁମାନେ ପରୀକ୍ଷାରେ ଉପସ୍ଥିତ ହୋଇଥିବେ ସେମାନଙ୍କୁ ହିଁ ଚାକିରିରେ ରଖାଯିବା ଉଚିତ। ଦ୍ୱିତୀୟ ଉପାୟ ହେଉଛି ଏହି ସାକ୍ଷାତକାର ଜଣେ ବ୍ରାହ୍ମଣଙ୍କ ଦ୍ୱାରା କରାଯାଏ ଏବଂ ସାକ୍ଷାତକାରରେ ସର୍ବନିମ୍ନ ମାର୍କ ଦେଇ ମୂଳ ନିବାସୀମାନଙ୍କୁ ସରକାରୀ ଚାକିରିରୁ ଦୂରେଇ ରଖାଯାଏ। ଇଏ ହେଉଛି ସେହି ଦୁଇଟି ପଦ୍ଧତି ଯେଉଁ ଆଧାରରେ ଆଜି ମଧ୍ୟ ମୂଳ ନିବାସୀମାନେ ସେମାନଙ୍କର ଅଧିକାର କିମ୍ବା ସଂରକ୍ଷଣର କୌଣସି ବିଶେଷ ଲାଭ ପାଉନାହାନ୍ତି ଏବଂ ଏଥିପାଇଁ ମୁଖ୍ୟତଃ ବ୍ରାହ୍ମଣ ବର୍ଗ ହିଁ ଦାୟୀ। ଗତ 77 ବର୍ଷ ଧରି ଏହି ସବୁ କ୍ରମାଗତ ଭାବରେ ଘଟୁଛି ଏବଂ ଦେଶରେ ଯେ ପର୍ଯ୍ୟନ୍ତ ଜଣେ ବ୍ରାହ୍ମଣବାଦୀ ସରକାର ଅଛନ୍ତି, ଦେଶ ଜାତିବାଦ ସମସ୍ୟାରୁ କଦାପି ମୁକ୍ତ ହୋଇପାରିବ ନାହିଁ କିମ୍ବା ସଂରକ୍ଷଣକୁ ମଧ୍ୟ ରଦ୍ଦ କରାଯାଇପାରିବ ନାହିଁ। ଆଜି ସମୟ ଆସିଛି ଯେ ମୂଳ ନିବାସୀ ସମ୍ପ୍ରଦାୟର ଲୋକମାନେ ପରସ୍ପର ଜାତିକୁ ଭୁଲିଯାଇ ପରସ୍ପର ମଧ୍ୟରେ ଅନ୍ତର୍ଜାତି ବିବାହ କରିବା ଉଚିତ। ବ୍ରାହ୍ମଣମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜାତିବାଦ ନାମକ ଷଡ଼ଯନ୍ତ୍ରକୁ ଭାଙ୍ଗିବା ଉଚିତ। କେବଳ ସେହି ମୂଳ ନିବାସୀ ଯେଉଁମାନେ ଗରିବ, ସେମାନଙ୍କୁ ସଂରକ୍ଷଣର ଲାଭ ପାଇବାକୁ ଅନୁମତି ଦିଆଯିବା ଉଚିତ। ଅବଶିଷ୍ଟ ସମସ୍ତ ମୂଳ ନିବାସୀମାନେ ସେମାନଙ୍କର ଗରିବ ଭାଇ ଓ ଭଉଣୀମାନଙ୍କ ପାଇଁ ଜାତି ନାଁରେ ସଂରକ୍ଷଣ ଛାଡ଼ିଦେବା ଉଚିତ। ଏଥିରୁ ମୂଳ ନିବାସୀ ସମାଜ ସିଧାସଳଖ ଉପକୃତ ହେବେ। ପ୍ରଥମତଃ, ଜାତି ବ୍ୟବସ୍ଥା ଶେଷ ହେବ। ଦ୍ୱିତୀୟରେ, ସଠିକ୍ ଲୋକମାନେ ସଂରକ୍ଷଣର ଲାଭ ପାଇବେ। ସମ୍ବିଧାନର ଧାରା 25 ଅନୁଯାୟୀ ଯେକୌଣସି ବ୍ୟକ୍ତି ନିଜର ଧର୍ମ ଏବଂ ଜାତି ଲେଖିବା ପାଇଁ କିମ୍ବା ତାଙ୍କ ଜାତି କିମ୍ବା ଧର୍ମ ବିଷୟରେ କାହାକୁ ଜଣାଇବା ପାଇଁ ମୁକ୍ତ ଅଟନ୍ତି। ସମସ୍ତ ମୂଳ ନିବାସୀ ଏହାର ଲାଭ ଉଠାଇବା ଉଚିତ। ଆଜି ବି ଦେଶରେ ମୂଳ ନିବାସୀ, SC, ST, OBC ଏବଂ ଆଦିବାସୀଙ୍କ ଅବସ୍ଥା ଏତେ ଭଲ ନୁହେଁ ଯେ ସେମାନେ ସଂରକ୍ଷଣ ଛାଡ଼ି ଦେଇପାରିବେ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଦେଶବାସୀ କାହିଁକି ଶୋଷିତ ହେଉଛନ୍ତି। ଜାତିଭେଦ ହେଉଛି ଶୋଷଣର ଆଧାର। ଯେ ପର୍ଯ୍ୟନ୍ତ ଦେଶରେ ଜାତିବାଦ ଅଛି, ସେ ପର୍ଯ୍ୟନ୍ତ ମୂଳ ନିବାସୀଙ୍କ ପ୍ରଗତି କେବେ ସମ୍ଭବ ହେବ ନାହିଁ। ସଂରକ୍ଷଣ ହେଉଛି ମୂଳ ନିବାସୀମାନଙ୍କର ଜନ୍ମଗତ ଅଧିକାର। ଏହା ଏକ ପ୍ରବଞ୍ଚନା ନୁହେଁ। ଦୀର୍ଘ 150 ବର୍ଷର ସଂଗ୍ରାମ ଏବଂ ବହୁ ମୂଳ ନିବାସୀ ନେତାଙ୍କ ବଳିଦାନ ପରେ ଏହି ସଂରକ୍ଷଣ ହାସଲ କରାଯାଇଥିଲା। ଯଦି ମୂଳ ନିବାସୀ ସଂରକ୍ଷଣ ଛାଡ଼ି ଦିଅନ୍ତି, ତେବେ ଗୋଟେ ଉପାୟରେ କହିବାକୁ ଗଲେ ଏହା ମହାନ ବ୍ୟକ୍ତିଙ୍କ ପ୍ରତି ଅପମାନ ହେବ। କିନ୍ତୁ ଆମକୁ ଆଜିର ପରିସ୍ଥିତିକୁ ବୁଝିବାକୁ ହେବ ଏବଂ ଆବଶ୍ୟକତା ଅନୁଯାୟୀ ସଂରକ୍ଷଣ ବ୍ୟବହାର କରିବାକୁ ପଡ଼ିବ। ମୂଳ ନିବାସୀମାନଙ୍କର ପ୍ରକୃତ ସଂଗ୍ରାମ ଜାତିବାଦ ବିରୁଦ୍ଧରେ ହେବା ଉଚିତ ଏବଂ ସଂରକ୍ଷଣ ବିରୋଧରେ ନୁହେଁ, କାରଣ ଯେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ଅଛି, ଜାତିବାଦର ସିଦ୍ଧାନ୍ତକୁ ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମୂଳ ନିବାସୀ ସେମାନଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ରକୁ ଠିକ୍ ଭାବରେ ବୁଝିବେ ନାହିଁ, ସେମାନେ କଦାପି ଜାତିବାଦରୁ ନିଜକୁ ମୁକ୍ତ କରିପାରିବେ ନାହିଁ। ଆଶା କରୁଛୁ ଆଜିର ଅଧ୍ୟାୟରେ ସଂରକ୍ଷଣ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆପଣ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।